ସାର୍ ହେଲ୍ଥ କୁ ନେଇକି ସମସ୍ତଙ୍କର ବୟସ ହେଲା ପରେ ଟିକେ ଚିନ୍ତା ଥାଏ ଯେ ଗୋଟେ ଜିନିଷ ପ୍ରୋବ୍ଲେମ୍ କ'ଣ, ସାର୍ଙ୍କର ହେଡ଼ଲାଇନ୍ ଯେଉଁ ସୋର୍ଟ ଟାଇପ୍ର ହେଇକି ରହିଲା, ସାର୍ ବହୁତ ମୁଡ଼ି ଥିବେ, ତେଣୁ ବିଜ୍ଞାନକୁ ଅବିଶ୍ୱାସ କରିବାର କିଛି ନାହିଁ। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତର ଅତିଥି ଅଭିନେତା ବାପି ରାୟ, ତାଙ୍କ ହାତ ଦେଖିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଦର୍ଶକମାନେ ପଠାଇଥିବା ହସ୍ତରେଖା ନେଇ ବି ହେବ ଆଲୋଚନା। ଦେଖନ୍ତୁ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ ରବିବାର ସକାଳ 7:30।